ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଉପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗୋଟିଏ ଗାଁରେ ଗୋଟିଏ କୃଷକ ରହୁଥିଲା। ସେ ପ୍ରତିଦିନ ସକାଳୁ ଉଠି ବହୁତ ଦୂରକୁ ଯାଏ, ଗୋଟିଏ କୂଅରୁ ପିଇବା ଯୋଗ୍ୟ ପାଣି ନେଇକରି ଆସେ। ଏଇ ପାଣି ଆଣିବା ପାଇଁ ତା ପାଖରେ ଦୁଇଟି ମାଠିଆ ଥାଏ, ଯାହାକୁ ସେ ବାହୁଙ୍ଗି ସାହାଯ୍ୟରେ ନିଜ କାନ୍ଧରେ ଉଠାଏ ଏବଂ ପାଣି ଆଣିବାକୁ ବାହାରିଯାଏ। ଏଇ ଦୁଇଟି ମାଠିଆ ମଧ୍ୟରୁ ଗୋଟିଏ ଭଲ ଏବଂ ଅନ୍ୟଟିରେ ଗୋଟେ ଛୋଟିଆ ଛିଦ୍ର ଥିଲା। ସେଥିପାଇଁ ସେ କଣା ମାଠିଆର ଅଧା ପାଣି ପାଣି ଆଣିବା ସମୟରେ ରାସ୍ତାରେ ହିଁ ପଡ଼ିଯାଏ। ପ୍ରଥମ ମାଠିଆଟି ଯେହେତୁ ପୂର୍ଣ୍ଣ ଜଳ ଭର୍ତ୍ତି କରି ଆଣିବାରେ ସମର୍ଥ, ସେଥିପାଇଁ ତା ମନରେ ବହୁତ ଗର୍ବ। ସେଥିପାଇଁ ସେ ଅନ୍ୟ ମାଠିଆଟିକୁ ପ୍ରତିଦିନ ଟଣ୍ଟ ମାରେ, "ତୁ କୌଣସି କାମକୁ ନୁହେଁ, ତୋର ଅଧା ପାଣି ରାସ୍ତାରେ ବହିଯାଉଛି, ତୋ କାରଣରୁ ହିଁ କୃଷକର ପରିଶ୍ରମ ବର୍ବାଦ ହୋଇଯାଉଛି, ତୁ ପାଣିକୁ ଧରି ରଖିବାରେ ଅଯୋଗ୍ୟ, ତେଣୁ ତୁ ବେକାର।" ଏମିତି କଥା ଶୁଣି ଅନ୍ୟ ମାଠିଆଟି ଉଦାସ ହୋଇଯାଏ ଏବଂ ଗୋଟିଏ ଦିନ ସେ ଏମିତି କଥା ସହି ନପାରି କାନ୍ଦିବାକୁ ଲାଗିଲା। ଗୋଟିଏ ଦିନ କୃଷକଟି ସେ ମାଠିଆକୁ ପଚାରିଲା, "ତୁମେ କାନ୍ଦୁଛ କାହିଁକି?" ମାଠିଆଟି କୃଷକକୁ ଉତ୍ତର ଦେଲା, "ମୋ ଭିତରେ ଥିବା ଏଇ ଛିଦ୍ର ପାଇଁ ମୁଁ ବହୁତ ଦୁଃଖିତ। ଏଇ ଛିଦ୍ର ପାଇଁ ମୁଁ ମୋ ଭିତରେ ଜଳକୁ ଧାରଣ କରିବାରେ ଅସମର୍ଥ। ମୋ କାରଣରୁ ଆପଣଙ୍କର ସବୁ ପରିଶ୍ରମ ବୃଥା ହୋଇଯାଉଛି। ମୋର ଏଇ କମି ଉପରେ ବି ଆପଣ ମୋତେ ଦୋଷ ଦେଉନାହାନ୍ତି, କିନ୍ତୁ ମୁଁ ମୋର ଏଇ ଦୋଷ ପାଇଁ ଆପଣଙ୍କଠାରୁ କ୍ଷମା ଚାହୁଁଛି।" ଏହା ଶୁଣି କୃଷକଟି କହିଲା, "କ'ଣ ତୁମେ ସର୍ବଦା ନିଜର ଏଇ ଦୁର୍ବଳତାକୁ ନେଇକରି ଚିନ୍ତାରେ ରହୁଛ? କ'ଣ ତୁମେ କେବେ ବି ପାଣି ଆଣି ଆସୁଥିବା ବେଳେ ସେଇ ରାସ୍ତାକୁ ଧ୍ୟାନର ସହିତ ଦେଖିନାହଁ? ଠିକ୍ ଅଛି, କାଲି ରାସ୍ତାରେ ମୁଁ ଗୋଟିଏ ଜିନିଷ ତୁମକୁ ଦେଖେଇବି, ଯାହାକୁ ଦେଖିଲେ ତୁମ ମନର ଏଇ ଦୁଃଖ ସବୁଦିନ ପାଇଁ ଦୂରେଇଯିବ।" ତାର ପରଦିନ କୃଷକ ପାଣି ଆଣିଗଲା। ତା ପରଦିନ କୃଷକଟି ପାଣି ଆଣିବାକୁ ଗଲା। ସେହି ଛିଦ୍ରଯୁକ୍ତ ମାଠିଆଟିକୁ କହିଲା, "ଏଇ ରାସ୍ତାକୁ ଭଲ କରି ଦେଖ। ଏଇ ରାସ୍ତାରେ ଯେତେ ବି ରଙ୍ଗ ବେରଙ୍ଗର ଫୁଲ ତୁମେ ଦେଖୁଛ, ଏଇ ସବୁ ଫୁଲ କେବଳ ସେଇ ପାର୍ଶ୍ୱରେ ହିଁ ଫୁଟିଛି, ଯେଉଁ ପାର୍ଶ୍ୱରେ ତୁମେ ଅଛ। ଜାଣିଛ ଏମିତି କାହିଁକି? କାରଣ ମୁଁ ଆଗରୁ ଜାଣିଥିଲି ତୁମ ଭିତରେ ଜଳକୁ ଧାରଣ କରିବାର କ୍ଷମତା ନାହିଁ, କାରଣ ତୁମ ଭିତରେ ଗୋଟେ ଛୋଟିଆ ଛିଦ୍ର ରହୁଛି। ସେଥିପାଇଁ ମୁଁ ରାସ୍ତାର ପାର୍ଶ୍ୱରେ ଫୁଲ ମଞ୍ଜି ଆଗରୁ ବୁଣି ଦେଇଥିଲି, ଯେମିତି ପାଣି ନଷ୍ଟ ନ ହେଉ ଏବଂ ତୁମ ଭିତରୁ ଯେଉଁ ଜଳ ଭୂମି ଉପରେ ପଡ଼େ, ସେହି ଜଳ ନଷ୍ଟ ହୋଇନାହିଁ, ବରଂ ସେଇ ଜଳ କେତେ ବୃକ୍ଷକୁ ନୂତନ ଜୀବନ ଦେଇଛି। ଆଜି ସେଇ ମାର୍ଗ ଦେଇ ଯେତେ ବି ଲୋକ ଯାଆନ୍ତି, ସେମାନେ ଏଇ ସୁନ୍ଦର ଫୁଲର ଆନନ୍ଦ ନିଅନ୍ତି। ଏଇଟା ସମ୍ଭବ ହୋଇଛି କେବଳ ତୁମ ପାଇଁ। ତେଣୁ ଜୀବନରେ କେବେ ବି ନିଜକୁ ବେକାର ବୋଲି ଭାବିବା ଆଦୌ ବି ଉଚିତ ନୁହେଁ।" ଆଶା କରୁଛି ଏଇ ପ୍ରେରଣାଦାୟକ କାହାଣୀ ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏମିତି ମୋଟିଭେସନାଲ୍ ଷ୍ଟୋରି ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।